ନମସ୍କାର, ଜୟ ଜଗନ୍ନାଥ। ଆଗକୁ ନିର୍ବାଚନ ଆସୁଛି, ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଥରୁଟିଏ ପାଇଁ ସତର୍କ କରିଦେବା ପାଇଁ ଚାହେଁ କି ଆପଣ କାହାକୁ ଭୋଟ ଦେବେ। ସମସ୍ତେ ନିଶ୍ଚିତ ଭାବରେ କହୁଥିବେ ଆକୁ ଭୋଟ ଦେବା ଉଚିତ, ତାଙ୍କୁ ଭୋଟ ଦେବା ଉଚିତ, କିନ୍ତୁ କେଉଁ ଜିନିଷକୁ ଲକ୍ଷ୍ୟ କରି ଆପଣ ଭୋଟ ଦେବା ଉଚିତ, ସେ କଥାଟି ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ। ଆପଣ ଜଣଙ୍କୁ ଭୋଟ ଦେଉଛନ୍ତି ଆପଣଙ୍କ ଅଞ୍ଚଳର ବିଧାୟକ ପାଇଁ, ତ ସେଥିରେ ଯୋଗୁଁ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳର ଯଦି ବିକାଶ ହେଲା, ପ୍ରତ୍ୟେକଟି ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ ଏବଂ ମୁଁ ଚାହେଁ ମୁଁ ଓଡ଼ିଶାର ବିକାଶ ହେଉ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯାହାକୁ ବି ଭୋଟ ଦେଉଛନ୍ତି, ଆପଣ ତାକୁ ଶକ୍ତି ଦେଉଛନ୍ତି ଆପଣଙ୍କୁ ଶାସନ କରିବା ପାଇଁ। ତେଣୁ ଏ ଶକ୍ତି ଆପଣ ତାଙ୍କୁ ଦେବା ଆଗରୁ ନିଶ୍ଚିତ ଭାବରେ ଏଇ କଥାଟି ଲକ୍ଷ୍ୟ କରନ୍ତୁ କି ତାଙ୍କ ପାଖରେ ସାମର୍ଥ୍ୟ ଅଛି ତ, ଏ ଶକ୍ତି ପାଇବା ପାଇଁ ସେ ଯୋଗ୍ୟ ତ? କାରଣ ଯଦି ଜଣଙ୍କ ପାଖରେ ସାମର୍ଥ୍ୟ ଅଛି ଏବଂ ସେ ଶକ୍ତି ପାଇଲା, ତେବେ ସେ ଦୁନିଆର ବିକାଶ କରିଥାଏ ଏବଂ ଯଦି ଜଣଙ୍କ ପାଖରେ ସାମର୍ଥ୍ୟ ନାହିଁ ଏବଂ ସେ ଶକ୍ତି ପାଇଲା, ତେବେ ନିଶ୍ଚିତ ଭାବରେ ସେ ଜାଣିପାରେ ନା ସେ କ'ଣ କରିବା ଉଚିତ ଏବଂ ଦୁନିଆର ବିନାଶ ଘଟେଇଥାଏ। ତେବେ ଏ ସାମର୍ଥ୍ୟଟି ଆପଣ କିପରି ଜାଣିବେ? ସାମର୍ଥ୍ୟର ଅର୍ଥ ହେଉଛି ଜ୍ଞାନ ଏବଂ ଆତ୍ମବିଶ୍ୱାସ। ଯଦି ଜଣଙ୍କ ପାଖରେ ଜ୍ଞାନ ଅଛି, ମୁଁ କହୁନାହିଁ କି ସମ୍ପୂର୍ଣ୍ଣ ଜ୍ଞାନ ଥିବ ସବୁ ବିଷୟରେ, ଏଇଟା ନିଶ୍ଚିତ ଭାବରେ ଅସମ୍ଭବ କଥା। କିନ୍ତୁ ଯଦି ଜଣେ ଜିଜ୍ଞାସୁ, ଯାହାର ପ୍ରତ୍ୟେକଟି ଜିନିଷ ଜାଣିବା ପାଇଁ ଇଚ୍ଛା ଅଛି, ସେହିପରି ବ୍ୟକ୍ତିକୁ ନିଶ୍ଚିତ ଭାବରେ ଆପଣ ଭୋଟ ଦିଅନ୍ତୁ, ଯେପରି ସେ ଜିତିପାରିବେ। ଯାହାଦ୍ୱାରା କ'ଣ ହେବ କି ସେ ପ୍ରତ୍ୟେକଟି ଜିନିଷରେ ଯେହେତୁ ସମ୍ୟକ ଜ୍ଞାନ ରଖୁଛନ୍ତି, ତେଣୁ ସେଇ ଜିନିଷ ଉପରେ ସିଏ ଆପଣଙ୍କର ବିକାଶ ଘଟେଇ ପାରିବେ। ଏବଂ ଆତ୍ମବିଶ୍ୱାସ ନିହାତି ଭାବରେ ଆବଶ୍ୟକ। ଯଦି ଜଣେ ବ୍ୟକ୍ତି ବି ପାଖରେ ବହୁତ କମ୍ ଜ୍ଞାନ ବି ଅଛି, କିନ୍ତୁ ଆତ୍ମବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଗକୁ ଲଢ଼ିବ ଆଉ ଆପଣଙ୍କ ଜାଗାକୁ ଆଗକୁ ବଢ଼େଇ ପାରିବ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି କଥାକୁ ଆପଣ ପରିଲକ୍ଷିତ କରନ୍ତୁ ଏବଂ ଏଇ ଦୁଇଟି କଥାକୁ ପରିଲକ୍ଷିତ କରି ସେଇ ଅନୁସାରେ ଆପଣଙ୍କ ଅଞ୍ଚଳରେ ଯିଏ ବିକାଶ ଘଟେଇ ପାରିବ, ତାଙ୍କୁ ହିଁ ଭୋଟ ଦିଅନ୍ତୁ ଏବଂ ଏଥର ଜିତେଇଦିଅନ୍ତୁ, ଯାହାଫଳରେ ଆମ ଓଡ଼ିଶାର ବିକାଶ ଘଟିପାରିବ। ଧନ୍ୟବାଦ।